ଠିକ ଅଛି। ତ ଫାର୍ଷ୍ଟ ତମର ଇଣ୍ଟ୍ରୋଡକ୍ସନ। ମୋ ନାଁ ହେଉଛି କୈବଲ୍ୟ ପଣ୍ଡା। ମୁଁ ଯେତେବେଳେ ଜବ୍ କରୁଥିଲି କୋଲକାତାରେ ଜବ୍ କରୁଥିଲି, ତିନି ବର୍ଷ 3.5 ବର୍ଷ ଜବ୍ କରିଥିଲି। ତ ଜବ୍ କରିସାରିଲା ପରେ ମାନେ ଏତେ ଦିନ ଜବ୍ କଲା ପରେ ବି ମାନେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେବା ପାଇଁ ମୁଁ ଟ୍ରାଏ ମାନେ ଭାବିଲି। ତ ଭାବିଲା ପରେ ମୁଁ ଭାବିଲି କି ମାନେ ଗୋଟେ ଗୋଟେ ଯାଇକି ଅଫଲାଇନ୍ କୋଚିଂ ନେବି, କାରଣ ଅନଲାଇନ୍ରେ ମାନେ ଯେତେ ବି ଅନଲାଇନ୍ କୋଚିଂ ନେଲେ ମାନେ କନସେପ୍ଟଟା କ୍ଲିୟର ହେବନି, କି ଧର ଗୋଟେ ଡାଉଟ୍ କ୍ଲିୟର ହେବନି। ଏଇଟା ଯେହେତୁ ମାନେ ଅଫଲାଇନ୍ କ୍ଲାସ୍ କରିବି, ମୁଁ ଡାଉଟ୍ କ୍ଲିୟର କରିପାରିବି, ସାର୍ମାନଙ୍କୁ କୋଶ୍ଚିନ୍ କରିପାରିବି, ଯେକୌଣସି ମାନେ କିଛି ମାନେ ପ୍ରୋବ୍ଲେମ୍ ହେଲେ କରିପାରିବି। ତ ସେଥିଲାଗି ମୁଁ ମୋର ଜବ୍ ଛାଡ଼ିକି କୋଲକାତାରୁ, ତ ମୁଁ ଏବେ ଆସିକି ଅଫଲାଇନ୍ କ୍ଲାସ୍ ନେଲି। ତ ଏବେ କୁହନ୍ତୁ, ଆଜି ଯେଉଁ କ୍ଲାସ୍ ହେଲା ଆମର, ସେଟା କେମିତି ଲାଗିଲା ଅଫଲାଇନ୍ କ୍ଲାସ୍ଟା? ମାନେ ମୁଁ ଫାର୍ଷ୍ଟ ଯେତେବେଳେ ମାନେ ଡେମୋ କ୍ଲାସ୍ ନେଇତେ ଆସିଥିଲି, ଡେମୋ କ୍ଲାସ୍ ନେଲା ପରେ ତାପରେ ଦେଖିଲି କ୍ଲାସ୍ ମାନେ ବହୁତ ଭଲ ହେଲା। ମୋତେ ବି ନିଜର ମାନେ କ୍ଲିୟର ମାନେ 3 ବର୍ଷ ପରେ ମୁଁ ଯଦି ଗୋଟେ ପାଠକୁ ଛାଡ଼ିଦେଲା ପରେ ଏବେ ଯଦି ମୁଁ ଗୋଟେ ପାଠକୁ ଧରିବା ପାଇଁ ମୋତେ ବି ଟାଇମ୍ ଲାଗୁଥିଲା। ତ ମୁଁ ଯେତେବେଳେ ମାନେ ଫାର୍ଷ୍ଟ ସରିଲା ପରେ ମୁଁ ଦେଖିଲି ମାନେ କନସେପ୍ଟଟା ମୁଁ ଆକ୍ଚୁଲି ମାନେ କ୍ଲିୟର ହେଇପାରିଲି। ତ ତା କନସେପ୍ଟ କ୍ଲିୟର ହେଲା ପରେ ଯେଉଁ ଟାଇପ୍ର ପଢ଼େଇବାର ମାନେ ଶୈଳୀଟା ମାନେ ଏଠି ଭଲ ଲାଗିଲା ମୋତେ। ତ ଆଜି ଯୋଉ ଟେଷ୍ଟ ହେଲା, ଆମ ଟେଷ୍ଟ ହେଲା, ସେଟା କେମିତି ଲାଗିଲା ଆପଣ? ଟେଷ୍ଟ ସିରିଜ ଭଲ ଥିଲା, ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେମିତି ସେ ପ୍ରିପେୟାର ହୁଅନ୍ତି, ଆମର ESI ଲେବୁଲ୍ର ଯେମିତି ମାନେ OMRC ଯେମିତି ଦିଅନ୍ତି, ତ ସେଇ ଟାଇପ୍ର ଏକ୍ଜାମ୍ କରାହେଇଥିଲା ଆଜି, ଖୁବ୍ ଭଲ ଥିଲା। ଓକେ, ଥ୍ୟାଙ୍କ ୟୁ ଅମୂଲ୍ୟ।